ରାଧେ କୃଷ୍ଣ। ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ଆକ୍ଚୁଆଲି ଏ ଭିଡ଼ିଓଟା ମୋର ଜନ୍ମାଷ୍ଟମୀ ଦିନର, କିନ୍ତୁ ମୁଁ ପୋଷ୍ଟ କରିନଥିଲି, ତ ଆଜି ପୋଷ୍ଟ କରୁଛି। ଯେମିତିକି ଜନ୍ମାଷ୍ଟମୀ ଦିନ ସମସ୍ତଙ୍କ ପରି ମୁଁ ମଧ୍ୟ କାହ୍ନାକୁ ଗାଧେଇ ପାଧେଇ, ଚନ୍ଦନ ଲଗେଇ, ନୂଆ ବସ୍ତ୍ର ପିନ୍ଧେଇ ସଜ କରିଦେଇଥିଲି ଏବଂ ମୁଁ ମୋ ନିଜ ହାତରେ କାହ୍ନା ପାଇଁ ଗୋଟେ ଛୋଟ ଝୁଲାଟିଏ ବନେଇଥିଲି। ନିଜେ ପରିଶ୍ରମ କରି ଗୋଟେ ଦିନ ପୂର୍ବରୁ ଏଇ ଝୁଲାଟିଏ ବନେଇଥିଲି। ସେଇଥିରେ କାହ୍ନାକୁ ବସେଇ, ଝୁଲେଇ ଭୋଗରାଗ ଦେଇଥିଲି। ମୋତେ କାହିଁ ମନ ହେଲା, ଆଜି କାହ୍ନା ପାଖରେ ଯାହା ଭୋଗ ଲାଗିବ, ଯଦି ମୁଁ ମୋ ହାତରେ ବନାନ୍ତି ତାହେଲେ କେତେ ଭଲ ହୁଅନ୍ତା। ତ ସେଥିପାଇଁ ମୁଁ ଲାଗିଗଲି ମୋ କର୍ମରେ। କ୍ଷୀର ଆଣି ସେଥିରୁ ଛେନା ବାହାର କରି ମୁଁ ଛେନାରେ ଷ୍ଟିମ୍ ବନେଇଲି, ତାପରେ ସନ୍ଦେଶ ବନେଇଲି, ଆଉ ତାପରେ ରସାବଳି ବନେଇଲି। ଆଉ ହଁ, ମୁଁ ମାଖନ ମିଶ୍ରି ବି ନିଜ ହାତରେ ବନେଇଲି, ଯେମିତିକି ମାଖନ ଲହୁଣୀଟା ମୁଁ ନିଜ ହାତରେ ବନେଇଲି। ଆଉ ଏହିପରି ମୋ କାହ୍ନାକୁ ଭୋଗ ଲଗେଇଲି। ବହୁତ ଖୁସି ଲାଗିଲା। ଯଦି ନିଜ ହାତରେ କିଛି ବନେଇ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି, ତାହେଲେ ଦେଖିବ ଆତ୍ମାକୁ ଗୋଟେ ତୃପ୍ତି ମିଳିବ। ତ ଏକ୍ଜାକ୍ଟଲି ମୋତେ ବି ବହୁତ ଭଲ ଲାଗିଥିଲା ଆଉ ଏହିପରି ମୋ ଦିନଟା କଟିଥିଲା। ତ ଆପଣମାନେ ବି ଜଣେଇବେ ଆପଣମାନଙ୍କର ଜନ୍ମାଷ୍ଟମୀ କେମିତି କଟିଲା। ଆଶା କରୁଛି ଆପଣମାନଙ୍କର ବି ବହୁତ ଭଲରେ କଟିଥିବ। ରାଧେ କୃଷ୍ଣ।